ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ମୋର ରାଜ୍ୟପାଳ ଯାଇଥିଲେ, ଗଣେଶ ଲାଲ ଥିଲେ, ଯେତେବେଳେ ମୋତେ ଯାହା ଲେଖିଦେଇଥିଲେ ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନଥିଲା। ଗୋଟେ ସରକାର ପଳେଇଲା, ଆଉ ଜଣେ ସରକାର ଆସୁଛନ୍ତି। ମୁଁ ତ ଆସିକି ଦେଖା କଲି ମୁଖ୍ୟମନ୍ତ୍ରୀ ସାର, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ମୋତେ ଯାହା ସାହାଯ୍ୟ ମିଳିବ ସମସ୍ତଙ୍କୁ ଡକେଇକିରି କହିଛନ୍ତି। କେବେ ମିଳିବ କ'ଣ କରିବ ମୁଁ ତ କହିପାରିବି। ନାଇଁ ନାଇଁ, ସେ ଜନ୍ମରୁ ଭଲ ଥିଲା, 3 ବର୍ଷ ପରେ ଆଉ ଠିଆ ହେଲେନି କି ଚାଲିଲେନି। ତାପରେ ମୁଁ ଯାହା ବିକି ଭାଙ୍ଗି ଅଡ଼ସ୍ପୁର ଓଲଟପୁରରେ ଯାଇ 3-4 ବର୍ଷ ରହିଲି, ସିଏ ପଠେଇଲେ ବାଙ୍ଗାଲୋର ସିଟି, ସେଠିକି ଗଲି, ରାଜସ୍ଥାନ ବି ଯାଇଛି, ଆପଣ ହସ୍ପିଟାଲ ଦେଖିଛି, ଆଉ ବାକି ନାହାନ୍ତି ମେଡ଼ିକାଲ। ହେଲେ ରିପୋର୍ଟ କିଛି ଆସିଲା, ସବୁ ନର୍ମାଲ ଆସିଲା, କାରଣ ଜଣାଯାଇନି। ଶାନ୍ତନୁକୁ 15 ବର୍ଷ, ମାମାଲିକୁ 17 ବର୍ଷ। ଠାକୁରଙ୍କର ହେଇଗଲା, ଆଉ କ'ଣ କରିବା, ତଥାପି ଆମେ ତ ଚେଷ୍ଟା କରୁଛୁ, ହେଇପାରୁନି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ତ ଏବେ ନୂଆ, ମୁଁ ତାଙ୍କୁ କହିଲି ଯେ ମୁଁ ବହୁତ ଦିନ ହେଲା ବୁଲୁଛି, ନା ମୁଁ ତ ଏବେ ଆସିଲି, ତୁ ମୋ ପାଖକୁ କେତେ ଥର ଆସିଛୁ, ମୁଁ କହିଲି ମୁଁ ଆଜି ଆସିଛି। ନା ଯେତେ ଥର ବୁଲିଲେ ଆଉ ମୁଁ କ'ଣ, ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି କାମ କରିବି, ସମସ୍ତଙ୍କୁ ଯେଉଁ ଡିପାର୍ଟମେଣ୍ଟରେ ଯାହା ସବୁ ଡାକେଇଛନ୍ତି କାମ କରିବେ। ହଁ ନା ନା, ମୋତେ କହିଛନ୍ତି, କହିଲେ ତୁ ଯା ତୋ କାମ, ସବୁ ଲୋକ ବି ଆସିଥିଲେ, ସମସ୍ତେ ଯେ ଯା ଡିପାର୍ଟମେଣ୍ଟର ସମସ୍ତେ ମୋତେ ବୁଝାଇଲେ, ବହୁତ ଖୁସି ଲାଗିଲା। କହିଲେ ଆପଣ ଯାଆନ୍ତୁ, ଆମେ ଯାହା ଯାହା ଯେଉଁ ଡିପାର୍ଟମେଣ୍ଟରେ ସବୁ ତୁରନ୍ତ ଆଗ ଘରକୁ ମୁଖ୍ୟମନ୍ତ୍ରୀ ଚଲେଇବେ। ସାଙ୍ଗମାନେ ସ୍କୁଲ ଯାଉଥିବେ, ମୋର ବି ଯିବାକୁ ଇଚ୍ଛା ଅଛି, ପାଠ ପଢ଼ିବାକୁ ଇଚ୍ଛା। ହଁ।